ଆମେ ଯାଉଛୁ ବାଁଶହଡ଼ା ପୁଲ ଉପରେ। ବାଁଶହଡ଼ା ଜଷ୍ଟ ପାସ୍ କଲା ପରେ ଗୋଟେ ବାଙ୍କ ରୋଡ ପଡିବ। ସେ ବାଙ୍କ ରୋଡ ଆମେ ଯାଇକି ପହଞ୍ଚିବା ସିଧା ଧାମରାରେ। ବେଶୀ ରୋଡ ନୁହଁ, ଦିଗଛିଆରୁ 15-20 କିଲୋମିଟର ରାସ୍ତା ହବ। ସେଠି ଯାଇକି ପହଞ୍ଚିଲା ପରେ ଆମେ ଧାମରା ଭିଉ ଦେଖେଇବୁ ଆପଣ ମାନଙ୍କୁ। ତ ଭିଡିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ଇଣ୍ଟରେଷ୍ଟିଂ ପାର୍ଟ ଅଛି। ତ ଚାଲ ଟେକ୍ କେୟାର। ବର୍ତ୍ତମାନ ଆମେ କ୍ରସ୍ କଲେ, ଏ ରୋଡ କ୍ରସ୍ କଲା ପରେ ଗୋଟେ ଯାଇଛି ବାସୁଦେବପୁର, ଜଷ୍ଟ ଆଗକୁ ଗୋଟେ ଯାଇଛି ବାଙ୍କ। କଟିଯିବ ରୋଡଟା ବାସୁଦେବପୁର ପଟକୁ। ଏ ସିଧା ରୋଡ ପୁରା ଢାମରା ଲାଗିଛି। ଆମେ ଯାଇକି ଜଲ୍ଦି ପହଞ୍ଚିବୁ। ଭିଡିଓରେ ବନେଇକି ରୁହନ୍ତୁ ଲାଷ୍ଟ। ପାଖାପାଖି ଗାଡି 50-60 ସ୍ପିଡର ଅଛି ବର୍ତ୍ତମାନ ଗାଡି। ପୁରା ଭିଡିଓଟା ହାଇ ସ୍ପିଡ କରାହେଇଛି। ଶୀଘ୍ର ଯାଇକି ପହଞ୍ଚିବୁ ଭିଡିଓ ଧାମରା। ଦିତଲା କୋଠା ଗୋଟେ ଦେଖା ହଉଛି, ସେଇ ଘରଟା ଭଉଣୀ ଘର। ଏଇ ଜଷ୍ଟ ଦେଖା ହଉଛି ସାମ୍ନାରେ। ଏଇ ଜାଲ ପାସ୍ କଲା ପରେ ଜଷ୍ଟ ପଡିବ ଆଗରେ ଘର। ଖାଲି ଟିକେ ଯିବା, ଟିକେ ଦେଖା କରିକି ସଙ୍ଗେ ସଙ୍ଗେ ପଳେଇ ଆସିବା। ଏଇ ଯୋଉ ଘରଟା ଦେଖା ହଉଛି ସେଇ ଘରଟା ଭଉଣୀ ଘର। ଜଷ୍ଟ ଆମେ ଆସିଥିଲୁ ଧାମରା, ସେଠିକି ବୁଲିକି ପଳେଇ ଯିବୁ। ଏଇ ପଳେଇଗଲା ଭଉଣୀ ଘର ଜଷ୍ଟ। ଏଇଠି ଆମେ ବାଇକ୍ ରଖିବୁ ବର୍ତ୍ତମାନ। ଧରିଥିଲୁ, ସିଏ ଭାବିଲା ଭିଡିଓ କରିବାକୁ ଯାଉଛନ୍ତି, ସେଥିପାଇଁ ସିଏ ଚାର୍ଜ 5 ଟଙ୍କା ନା ପକେଇଦେଲେ। ଆଗରୁ ବି ମୁଁ ଯାଇଛି କେତେଥର, ଫ୍ରିରେ ଯିବା ଆସିବା କରିଛି, କିନ୍ତୁ ଏବେ ଚାର୍ଜ ପକେଇ ଦଉଛନ୍ତି। ସେ କହିଲା ଲାରା ଟାଇପ ର କଙ୍କଡା ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ। ଏଇ ସବୁ ବୋର୍ଡ ଲାଗୁଛି, ଏଇ ବୋର୍ଡ ରୁ ମାଛ ସବୁ ଓହ୍ଲା ହେଇକି ବରଫ ଗୁଣ୍ଡ କରାହଉଛି ସେପଟେ। ବରଫ ଗୁଣ୍ଡ କରାହେଇକି ଲୋଡ ହଉଛି ଗାଡିରେ। ବଢିଆ ଇଣ୍ଟରେଷ୍ଟିଂ। ଏଇ ବରଫ ବଡ ବଡ ବରଫ ମୁଣ୍ଡା ଅଛି, ସେ ମୁଣ୍ଡାକୁ ମେସିନରେ ଚୁନା କରିକି ତାକୁ ଢାଳୁଛନ୍ତି, ଢାଳିକିରି ପ୍ୟାକିଂ କରୁଛନ୍ତି ମାଛକୁ। ଏଇ ହେଲା ଧାମରାର ଭିଉ। ମାଛ ରେଟ୍ ଫେଟ୍ ସେ କହିଲେନି, ପଚାରିଲେ କହୁନାହାନ୍ତି। ସିଏ ସେ ଟ୍ରେ ହିସାବରେ ବିକ୍ରି। ଆମେ ଖୁଚୁରା ନମୁ, ସେ ଖୁଚୁରା ମାଛ ସିଏ ରେଟ୍ କହୁନାହାନ୍ତି। ଆଉ ଗୋଟେ ଯୋଉ ଚନ୍ଦନୀ ପାଳ ଅଛି, ସେ ଜାଗାକୁ ଯାଇଥିଲେ ଖୁଚୁରା ମାଛ ମିଳିଥାନ୍ତା। ସେଠି ଅବଶ୍ୟ ରେଟ୍ ଫେଟ୍ ବୁଝିକି ଆଣି ହେଇଥାନ୍ତା, ଏ ଜାଗାରୁ ଆଣି ହବନି। ତ ଜଷ୍ଟ ଏତିକି ଥିଲା ଭିଡିଓ। ତ ଯଦି ଆପଣ ମାନଙ୍କୁ ଭଲ ଲାଗିଥାଏ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ଲାଇକ୍ ଟିକେ କରିବେ। ଏଇଭଳିଆ ଆମେ ଭିଡିଓ ସବୁବେଳେ ପାଇଁ ନେଇକି ଆପଣଙ୍କ ପାଖକୁ ଆସିବୁ। ଜୟ ଜଗନ୍ନାଥ। ସାଙ୍ଗମାନେ ରଖୁଛି।